ପିତା, ପୁତ୍ର, ପବିତ୍ର ଆତ୍ମା, ତ୍ରିଏକ ଈଶ୍ୱର ନାମରେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୁଁ ଜେମ୍ସ ମାର୍ଟିନ। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ମୁଁ କିଛି ସମୟ କହିବା ପାଇଁ ଚାହେଁ। ପ୍ରିୟପ୍ରଭୁଙ୍କ ଲୋକମାନେ, ମୁଁ ଭିଡ଼ିଓର ଟାଇଟେଲ୍ ଦେଇଛି, ପତ୍ରିକା ଜାଳିଲେ ଠିକ୍ ନା ଭୁଲ? ପତ୍ରିକା ଜାଳିଲେ ଠିକ୍ ନା ଭୁଲ? ଅନେକ ଲୋକ ଏହି ଭିଡ଼ିଓକୁ ଦେଖି ଅନେକ ପ୍ରକାର ମନ୍ତବ୍ୟ କମେଣ୍ଟ ବକ୍ସରେ ଦେଉଛନ୍ତି। କିଛି ଲୋକ ଭିଡ଼ିଓ ବନେଇ ବି ଦେଉଛନ୍ତି। ଆଚ୍ଛା, ପ୍ରଥମେ ମୁଁ କିଛି ଇମ୍ପୋର୍ଟାଣ୍ଟ ବିଷୟ କହିବି। ଧ୍ୟାନ ଦେଇ ଶୁଣନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ ଯେ ପ୍ରଥମ କଥା ଯେ କିଛି ନ ଜାଣି, କିଛି ନ ବୁଝି କିଛି ଲୋକ କମେଣ୍ଟ କରୁଛନ୍ତି ଆଉ କିଛି ଲୋକ ଭିଡ଼ିଓ ବି ପ୍ରସ୍ତୁତ କରୁଛନ୍ତି। ମୁଁ କହିବା ପାଇଁ ଚାହେଁ ଯେ ଡିସେମ୍ବର 20 ତାରିଖ ଯେଉଁ ଘଟଣା ଘଟିଛି ଯେ ଯେଉଁ ଭାଇମାନେ ପତ୍ରିକା ବାଣ୍ଟୁଥିବା ସମୟରେ ଖ୍ରୀଷ୍ଟ ବିରୋଧୀମାନେ ଏ ପ୍ରକାର ଚାପ ପକାଇଲେ, ଏ ପ୍ରକାର ସେମାନଙ୍କୁ ଜବରଦସ୍ତି କଲେ ଆଉ ସେମାନେ ପତ୍ରିକା ଜାଳିବା ପାଇଁ ବାଧ୍ୟ ହେଲେ ଏବଂ ପତ୍ରିକା ଜଳାଇ ଦେଲେ। ଏହି ବିଷୟକୁ ନେଇକିନା ଖ୍ରୀଷ୍ଟିଆନିଟିରେ, ଖ୍ରୀଷ୍ଟିଆନ ସମାଜରେ ଅନେକ ଲୋକମାନଙ୍କର ଅନେକ ମନ୍ତବ୍ୟ ଦେଉଛନ୍ତି। ଆଉ ମୁଁ ବି ଚାହିଁଲି କିଛି, ମୁଁ ବି କିଛି କହିବି। ପ୍ରିୟପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ ଯେ ସେମାନେ ବି ଗୋଟେ ମନୁଷ୍ୟ ଅଟନ୍ତି। ଆଉ ଯେତେବେଳେ ସେମାନେ ଯାଇକି ବାଣ୍ଟୁଥିବା ସମୟରେ ସେମାନେ ସେମାନଙ୍କୁ ଘେରିଗଲେ, ଅନେକ ପ୍ରକାର ବିଷୟ କହିକି, ଧମକ ଦେଇକି, ମାରିକି ସେମାନଙ୍କୁ ଏତେ ଜବରଦସ୍ତି କଲେ ଆଉ ସେମାନଙ୍କୁ ସେହି ତାଙ୍କର ଧାର୍ମିକ ନାରା ଲଗାଇବାକୁ କହିଲେ ଏବଂ ପତ୍ରିକା ଜଳାଇବାକୁ କହିଲେ। ମାନେ ଜାଳିଦେଲେ। ତାର ସ୍ପେସିଫିକ୍ କାରଣ କ'ଣ ଥିଲା, ସେମାନେ ଇଣ୍ଟରଭ୍ୟୁରେ କହିଛନ୍ତି। ସେମାନଙ୍କ ଇଣ୍ଟରଭ୍ୟୁ ନେଇଛି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଭିଡ଼ିଓ ଆପଣ ଦେଖିପାରିବେ। କିନ୍ତୁ ମୁଁ ଏ ବର୍ତ୍ତମାନ କହିବି, ଯେଉଁମାନେ କହୁଛନ୍ତି ଯେ ସେମାନଙ୍କର ବିବେକହୀନର କାର୍ଯ୍ୟ, ସେମାନଙ୍କର ଦୁଷ୍ଟତାପଣ, ଏସବୁ ବୟାନ ଦେଉଛନ୍ତି, ସେମାନେ ଭୀରୁତା, ଡରିଥିବା ଲୋକମାନେ ପ୍ରଚାର କରିବା ପାଇଁ ଯାଉନାହାନ୍ତି, ଏ ସମସ୍ତ ଯେଉଁମାନେ କହୁଛନ୍ତି ଆଉ ଯେଉଁମାନେ ନାରାଜରେ ଅଛନ୍ତି, ସେମାନଙ୍କୁ ଗୋଟେ ପ୍ରଶ୍ନ ମୋର। ଆପଣ କେତେ ପତ୍ରିକା ବାଣ୍ଟିଛନ୍ତି? ଆପଣ କେତେ ଯୀଶୁଙ୍କର ସୁସମାଚାର ପ୍ରଚାର କରିଛନ୍ତି? ଆପଣ କେତେ ଲୋକଙ୍କୁ ଯୀଶୁଙ୍କ ବିଷୟରେ କହିଛନ୍ତି? ଆପଣ ଯୀଶୁଙ୍କ ସେବା କାର୍ଯ୍ୟ ପାଇଁ କେତେ ଆଗ୍ରହ ଅଟନ୍ତି? ମୋର ପ୍ରଶ୍ନ, ଆପଣ କେବେ ବାହାରେ ଯାଇକି ଯୀଶୁଙ୍କ ବିଷୟରେ କହିଛନ୍ତି କି? ଘରେ ବସି, ୟୁଟ୍ୟୁବରେ ବସି କହିବା ଅତି ସହଜର ବିଷୟ ଅଟେ। କିଛି ଲୋକ ତ ଏ ପ୍ରକାର ରାଗି ଯାଉଛନ୍ତି, ସେମାନଙ୍କୁ ପତ୍ରିକା ଜାଳିଦେଲେ, ଏମିତି କରିଦେଲେ, ସେମିତି କରିଦେଲେ। ଭାଇମାନେ, ଭଉଣୀମାନେ ବା ଯେଉଁମାନେ ଦେଖୁଛନ୍ତି, ସେମାନେ କହିବା ପାଇଁ ଚାହେଁ ଯେ ଏତେ ଭିତରୁ ଯେଉଁ ଅଗ୍ନି ବାହାରୁଛି, ଯଦି ଏତିକି ଅଗ୍ନି ଅଛି ଯୀଶୁଙ୍କର ସେବା କାର୍ଯ୍ୟ କରିବା ପାଇଁ, ବାହାରେ ଯାଇକି ପ୍ରଚାର କରନ୍ତୁ। ସେମାନଙ୍କ ଦ୍ୱାରା ଗୋଟିଏ ଭୁଲ ହେଲା, ଠିକ୍ ଅଛି। ପତ୍ରିକା ସେମାନେ ନିଜ ହାତରେ ଜଳାଇଛନ୍ତି, ବାଧ୍ୟତା ହେତୁରୁ ଗୋଟେ ଭୁଲ ହେଲା ବୋଲି ମୁଁ କହିବି। କିନ୍ତୁ ଏମିତି ଗୋଟେ ଭୁଲ କରିଦେଲେ, ଯେଉଁ ଭୁଲ କି ଖ୍ରୀଷ୍ଟିଆନିଟିରେ କେବେ କରିନଥିଲେ, ଖ୍ରୀଷ୍ଟିଆନ ସମାଜରେ କେବେ ହେଇନଥିଲା ଏମିତି ସବୁ ଭୁଲ। ଏ ପ୍ରକାର ଦୃଷ୍ଟିକୋଣ ଦେଖୁଛନ୍ତି। ଯଦି ଆପଣ ଜଣେକୁ ଉତ୍ସାହିତ କରିବା ପାଇଁ ଜାଣିନାହାନ୍ତି, ତ ନିରୁତ୍ସାହ ମଧ୍ୟ କରନ୍ତୁ ନାହିଁ। ନିଜେ ତ କରିବେ ନାହିଁ, ବାଣ୍ଟିବେ ନାହିଁ, ନିଜେ ପ୍ରଚାର କରିବାକୁ ଯିବେ ନାହିଁ, ଲୋକମାନଙ୍କୁ କହିବା ପାଇଁ ଆଗେ ପଳାଇ ଆସିଥିବେ। ଭୀରୁତାର କର୍ମ, ବିବେକହୀନର କାର୍ଯ୍ୟ, ଦୁଷ୍ଟତାପଣ। ଆପଣ କେତେ ସାଧୁ, ଆପଣ କେତେ ବିବେକ ଅଛନ୍ତି, ଆପଣ କେତେ ସାହସିକ, ଆସିକି ମାର୍କେଟରେ, ବଜାରରେ, ଗାଁ ଗହଳିରେ ଯୀଶୁଙ୍କୁ ପ୍ରଚାର କରନ୍ତୁ। ଆମେ ଦେଖିବାକୁ ଚାହୁଁଛୁ ତୁମର କେତେ ସାହସ ଅଛି, କେତେ ବୁଦ୍ଧିମାନ ଲୋକ ତୁମେ ମାନେ ଆଉ କେତେ ସାଧୁବାଦୀ ଲୋକମାନେ, ଆମେ ଜାଣିବାକୁ ଚାହୁଁଛୁ। ପ୍ରଭୁଙ୍କ ଲୋକମାନେ, ପରିସ୍ଥିତି କ'ଣ ଥିଲା, ଏହାକୁ ବୁଝନ୍ତୁ। ଆଉ ବାଇବଲ ଗୋଟେ ଘଟଣା ବି କହିଦେଉଛି। ଏହି ସେମାନଙ୍କୁ ମୁଁ ମଡ଼ର୍ଣ୍ଣ ଫାରୁସି ବୋଲି ନାଁ ଦେଇଛି ଯେ ଯେଉଁମାନେ ଏତେ ଏତେ ବଡ଼ ବଡ଼ କଥା କହୁଛନ୍ତି ଯେ ବାଇବେଲରେ ଗୋଟେ ଘଟଣା ଘଟିଛି। ବାଇବେଲ ପଢ଼ିଥିଲେ ଜାଣିଥାନ୍ତ ଆପଣମାନେ। ତାହା ହେଉଛି ଯୀଶୁଙ୍କ ସହିତ ଚାଲିଥିବା ଶିଷ୍ୟ, ଯୀଶୁଙ୍କ ସହିତ ରହି ଖାଇଥିବା ଶିଷ୍ୟ, ଆଶ୍ଚର୍ଯ୍ୟ କର୍ମ ନିଜ ଚକ୍ଷୁରେ ଦେଖିଥିବା ଶିଷ୍ୟ, ପିତର, ପ୍ରଥମ ଶିଷ୍ୟ, ଏତେ ଷ୍ଟ୍ରଙ୍ଗ ଶିଷ୍ୟ, ଯୀଶୁଙ୍କ ପାଇଁ ଜୀବନ ଦେବି ବୋଲି କହିବା ଶିଷ୍ୟ। ପରିସ୍ଥିତି ଏମିତି ଆସିଲା, ଯୀଶୁଙ୍କୁ ତିନି ତିନି ଥର ଅସ୍ୱୀକାର କଲେ, ରାଣ ପକାଇଲେ, ନର୍କ ପଳାଇଲେ ରାଣ ପକାଇକିନା, ଅସ୍ୱୀକାର କରିକିନା। ବିଚାର ଧାରା ମାନେ ବିଚାର ବିଚାର କରୁଛନ୍ତି, ସେମାନେ ଏମିତି କରିଦେଲେ, ସେମାନେ ସେମିତି କରିଦେଲେ। ପିତରଙ୍କୁ କ'ଣ କହିବେ ଆପଣମାନେ? ପିତରଙ୍କୁ କ'ଣ କହିବେ ଆପଣମାନେ? ଅନେକ ବିଷୟ ରହିଛି ପ୍ରଭୁଙ୍କ ଲୋକମାନେ। ଯେତେବେଳେ ଆର୍ଲି ଚର୍ଚ୍ଚରେ ଯେତେବେଳେ ତାଡ଼ନା ଘଟିଲା, ସମସ୍ତେ ଛିନ୍ନ ଭିନ୍ନ ହେଇଗଲେ ବୋଲି ଲେଖା ହେଇଛି। ଫିଲିପ ଯାଇକି ପ୍ରଚାର କଲେ, ଭାତ ବାଢ଼ିବା ଲୋକ, ପ୍ରଭୁଙ୍କର ସେବାରେ ସେ ବାହାରି ପଡ଼ିଲେ। ପରେ ପରେ ସମସ୍ତେ ସାହସିକ ହେଇକି ଆଉ ଥରେ ଏକୀଭୂତ ହେଲେ। ପାଉଲ ବେଳେ ବେଳେ ଲୁଚିକି ଚାଲି ଯାଉଥିଲେ। ଅନେକ ପରିସ୍ଥିତି ଅଛି। ଏତେ ସାହସ କ'ଣ ଅଛି ଆପଣଙ୍କୁ? ଭିଡ଼ିଓରେ ଖାଲି କହିବା ପାଇଁ ସାହସ ଅଛି, ବାହାରେ ଆସି କହିବା ପାଇଁ ସାହସ ନାହିଁ। ଏତେ ଆପଣ ବିବେକର ସହିତ କାର୍ଯ୍ୟ କରିବା ଲୋକ, କମେଣ୍ଟରେ କହିବାକୁ ସାହସ ଅଛି, ବାହାରେ ନାହିଁ। ଚିନ୍ତା କରନ୍ତୁ ଯେ ପ୍ରଭୁ ବୋଧେ ସେମାନଙ୍କର ଏହି ବିଷୟକୁ କ୍ଷମା କରିଦେବେ, କିନ୍ତୁ ଆପଣମାନେ କରିବେନି। ଯଦି ଆପଣମାନେ ଜାଣିନାହାନ୍ତି, ଈଶ୍ୱର ରାଜ୍ୟରେ ସେଇ ଭାଇମାନେ ପ୍ରଥମ ଥର କରି ବାଣ୍ଟୁଛନ୍ତି। ଆଉ କେତେ ଲୋକ ଗସ୍ପଲ ଦେବାଟା ବିବେକହୀନ ଲାଗୁଛି, ବାଣ୍ଟୁଛନ୍ତି। ଗୋଟେ ପରିସ୍ଥିତି ଆଇଲା, ସେମାନେ ଭୟଭୀତ ହେଲେ, ଡରିଗଲେ। ପରିସ୍ଥିତି ଅନୁସାରେ ସେମାନେ କର୍ମ କରିଦେଲେ। ତାର ତ କ'ଣ ଖ୍ରୀଷ୍ଟିଆନିଟି ବିଲୁପ୍ତ ହେଇଗଲା? ଖ୍ରୀଷ୍ଟ ସମାଜ ପୁରା ବିଲୁପ୍ତ ହେଇଗଲା? ବର୍ତ୍ତମାନ ସେମାନେ ଯାଇକି ଅନ୍ୟ ଧର୍ମରେ ଅଛନ୍ତି। ସେମାନେ ଚର୍ଚ୍ଚ ଯାଉନାହାନ୍ତି କି? ଏବେ ବି ସେମାନେ ପ୍ରଭୁଙ୍କ ଠାରେ ଅଛନ୍ତି। ଆଉ ସେମାନେ ଏହା ଗୋଟେ ନୂତନ ବିଷୟ ଶିଖିଲେ। ଆଉ ସେମାନେ ସେମାନଙ୍କ ସେମାନଙ୍କ ପାଖରେ ଗୋଟେ ନୂଆ ଗୋଟେ ଏକ୍ସପିରିଏନ୍ସ ଆଇଲା। ଏକ୍ସପିରିଏନ୍ସ ସେମାନେ ଏବେ ହେଇଗଲେଣି। ପ୍ରଥମେ ପ୍ରଥମେ ସେମାନେ ଡରିଲେ, କିନ୍ତୁ ଆଗକୁ ସେମାନେ ଆଉ ଦୃଢ଼ତାର ସହିତ ପ୍ରଚାର କରିବେ, ପ୍ରତିଜ୍ଞା ବାଣ୍ଟିବେ। ପ୍ରାର୍ଥନା ତଳି ରଖନ୍ତୁ, ପ୍ରାର୍ଥନା କରନ୍ତୁ ସେମାନଙ୍କ ପାଇଁ। ପ୍ରାର୍ଥନା କରିବା ଶିଖନ୍ତୁ, ଏନକରେଜ କରିବା ଶିଖନ୍ତୁ। ହଁ, ଯଦି କେହି ଭ୍ରାନ୍ତ ଶିକ୍ଷା ଦେଉଛନ୍ତି, ସେମାନଙ୍କୁ ଏକ୍ସପୋଜ କରନ୍ତୁ। ଏଠିକୁ ଏନକରେଜ କହିପାରିବି ନାହିଁ। ଆଉ ଏତେ ବୁଦ୍ଧିଜୀବୀ ମାନେ, ସାଧୁ ଲୋକମାନେ, ଆଉ ଏତେ ସାହସ ଥିବା ଲୋକମାନେ, ଯାହାକୁ ସାହସ ନାହିଁ ଯେ ଭୀରୁତା ଆପଣ ପ୍ରଚାର କରିବାକୁ ଯାଉ, ଆପଣ ସାହସ ଧରିକି ଘରେ କ'ଣ କରୁଛନ୍ତି? ୟୁଟ୍ୟୁବରେ ଭିଡ଼ିଓ କରୁଛନ୍ତି, ମୂର୍ଖତାର ପରିଚୟ ଦେଉଛନ୍ତି। ଏ ସମସ୍ତ ବିଷୟ କରିକି ମଡର୍ଣ୍ଣ ଫାରୁସି, ସେଥିପାଇଁ କୁହେ ଫାରୁସି ପରି ଲୋକମାନେ ଆପଣମାନେ, ଯେମାନେ କି ଖ୍ରୀଷ୍ଟଙ୍କର ସୁସମାଚାର ବାଣ୍ଟିବା ଲୋକର ବାଧାର କାରଣ ହେଉଛନ୍ତି। ଆପଣମାନେ ସତ୍ୟ ପାଇଁ ଛିଡ଼ା ହୁଅନ୍ତୁ। ସେମାନଙ୍କ ଦ୍ୱାରା ଯଦି କିଛି ଭୁଲ ହେଇଯାଇଛି ଏହି ପରିପ୍ରେକ୍ଷୀରେ, ଏହି ପ୍ରକାର ଘଟଣାରେ, କିନ୍ତୁ ବାକ୍ୟ ପ୍ରଚାର କରିବାରେ ଆଉ ଅନ୍ୟ ବିଷୟରେ ଟିକେ ସାବଧାନ ହେବା ଦରକାର। ଭ୍ରାନ୍ତ ଶିକ୍ଷକମାନେ ବି ଅଛନ୍ତି। ଏହା ଏଥିପାଇଁ ମୁଁ ଏ ଭିଡ଼ିଓ ପ୍ରସ୍ତୁତ କଲି ଯେ ସେ ଭାଇମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ସେ ଭାଇମାନଙ୍କ ପାଇଁ ବ୍ୟକ୍ତିଗତ ପ୍ରାର୍ଥନା କରନ୍ତୁ, ଏନକରେଜ କରନ୍ତୁ। ସେମାନେ ଆଗାମୀ ସମୟରେ ଯେ ପ୍ରକାର ଆଉ ଯାଇକି ଈଶ୍ୱରଙ୍କ ସୁସମାଚାର ପ୍ରଚାର କରିପାରିବେ। ଆଉ ଯାହା ଯାହା କମେଣ୍ଟ କରୁଛନ୍ତି, ଯାହା ଭିଡ଼ିଓ ବନାଉଛନ୍ତି, ଗୋଟେ 50 ଥର ଚିନ୍ତା କରିକି କରନ୍ତୁ। ମଡର୍ଣ୍ଣ ଫାରୁସି ଗୁଡ଼ାକ। ପ୍ରଭୁ ଆପଣଙ୍କୁ ସତ୍ଜ୍ଞାନ ସଦ୍ବୁଦ୍ଧି ଦିଅନ୍ତୁ। ଦେଖୁଥିବା ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରେଜ୍ ଲର୍ଡ, ଜୟ ଯୀଶୁ।